ଜୟ ଜଗନ୍ନାଥ। ତିନି ରଥ ପ୍ରସ୍ତୁତ ହୋଇ ରହିଛି। ଆପଣଙ୍କୁ କ୍ୟାମେରା ପର୍ସନ ଶରତକୁ କହିବି ଟିକେ ଚିତ୍ର ଦେଖାଇବା ପାଇଁ। ସିଂହଦ୍ୱାର ସମ୍ମୁଖରେ ଇଏ ତିନି ରଥ ପ୍ରସ୍ତୁତ ହୋଇ ରହିଛନ୍ତି। ଅନବରତ ବର୍ଷା ଲାଗି ରହିଛି, ତା ସତ୍ତ୍ୱେ ବି ଭକ୍ତଙ୍କ ଭିଡ଼ କମୁନି ଏବଂ ଯେଉଁ କଳାକାରମାନେ ରହିଛନ୍ତି, ନୃତ୍ୟଶିଳ୍ପୀମାନେ ରହିଛନ୍ତି, ସେମାନେ ମଧ୍ୟ ନୃତ୍ୟ ପରିବେଷଣ କରୁଛନ୍ତି। ଏବଂ ଦେଖନ୍ତୁ, କହିବି, ଅନୁରୋଧ କରିବି କ୍ୟାମେରା ପର୍ସନ ଶରତକୁ ଚିତ୍ର ଦେଖାଇବା ପାଇଁ। ରଥ ସାମ୍ନାରେ ଏମିତି ମାହାରୀ ପରିବେଷଣ ଆପଣ କରୁଥିଲେ, ପୁରା ଅନନ୍ୟ ଚିତ୍ର ଆମେ ଦେଖୁଥିଲୁ। କେମିତି ଅନୁଭବ ହୁଏ? ଆମେ ମାନେ ବହୁତ ଭାଗ୍ୟଶାଳୀ କି ଆମେ ତାଙ୍କ ପାଖରେ, ତାଙ୍କ ମାଟିରେ ଜନ୍ମ ହେଇଛୁ ପ୍ରଥମତଃ। ଦ୍ୱିତୀୟରେ ଆମେ ଆଜି ଆସିକି ତାଙ୍କ ପାଖରେ ନାଚି ପାରିବୁ, ଆମକୁ ସେ ଦେଖିବେ, ସେଇଟା ହଉଛି ଆମ ଭାଗ୍ୟ। ଆମେ ତ ତାଙ୍କୁ ସଦା ସର୍ବଦା ଦେଖୁଛୁ, ଆଜି ସିଏ ଭକ୍ତଙ୍କୁ ଦେଖିବା ପାଇଁ ଆସୁଛନ୍ତି, ସେଇଟା ହଉଛି ଭକ୍ତମାନଙ୍କ ଭାଗ୍ୟ। ଶ୍ରୀମନ୍ଦିରକୁ, ଭଗବାନଙ୍କ ପାଖକୁ ଦର୍ଶନ କରିବାକୁ ବର୍ଷ ସାରା ଭକ୍ତ ଯାଆନ୍ତି, କିନ୍ତୁ ଆଜି ପ୍ରଥମେ ବର୍ଷକ ଗୋଟିଏ ଦିନ ପ୍ରଭୁ ବାହାରକୁ ଆସନ୍ତି ଭକ୍ତଙ୍କୁ ଦର୍ଶନ ଦବା ପାଇଁ। ଆଉ ଏଇ ଯେହେତୁ କି ଭକ୍ତଙ୍କ ପାଇଁ ଭଗବାନ ଆସୁଛନ୍ତି, ତ ଭକ୍ତଙ୍କୁ ନାଚିବା ନିହାତି ଦରକାର। ଭକ୍ତ ନିଜ ମନର ସବୁ ଭାବ ପ୍ରକାଶ କରିକି ତାଙ୍କ ପାଖରେ ନୃତ୍ୟ କରିବା ନିହାତି ଦରକାର। ମୁଁ ଆପଣଙ୍କୁ କହିବି ପାରୁନି, ମୋ କଣ୍ଠ ରୁଦ୍ଧ ହେଇଯାଉଛି। ମୁଁ କାଳିଆକୁ ମୋ ବାପା ବୋଲି ଡାକେ। ମୁଁ ମୋ ବାବା ପାଖରେ ନାଚିବା ପାଇଁ ଆସିଛି, ମୁଁ ବହୁତ ଖୁସି ଅଛି। ନୃତ୍ୟ ମାଧ୍ୟମରେ କାଳିଆ ଆଗରେ ନିଜର ସବୁ କିଛି ଭାବ ଭକ୍ତି ସମର୍ପଣ କରୁଛନ୍ତି ମାହାରୀ ନୃତ୍ୟଶିଳ୍ପୀ ଏବଂ ଜଗନ୍ନାଥଙ୍କ ଅତି ପ୍ରିୟ ମାହାରୀ ନୃତ୍ୟ। ଏବଂ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଜଗନ୍ନାଥଙ୍କ ଏତେ ପ୍ରିୟ ମାହାରୀ ନୃତ୍ୟ, ଆପଣ ଏଇ ନୃତ୍ୟକୁ ବାଛିବା ଏବଂ ଏଭଳି ରଥ ସାମ୍ନାରେ ନୃତ୍ୟ ପରିବେଷଣ କରିବା, କେମିତି ଅନୁଭବ ହଉଛି? ଫାଷ୍ଟ ତ କହିବି, ଜଗନ୍ନାଥଙ୍କର ମାହାରୀ ନୃତ୍ୟ ହେଲା ତାଙ୍କ ପ୍ରିୟ ନୃତ୍ୟ, ଯୋଉଟା କି ସିଏ ରାତିରେ ଶୟନ ସମୟରେ ଏଇଟା ଦେଖିକି ହିଁ ଶୁଅନ୍ତି। ଏବେ ଅବଶ୍ୟ ସେଇଟା ହେଇପାରୁନି କିଛିଟା ଦୁର୍ଭାଗ୍ୟ ହତେ, କିନ୍ତୁ ଆଗରୁ ଏ ପରମ୍ପରା ଥିଲା, ଏବେ ହେଇପାରୁନି। କିନ୍ତୁ ଯେହେତୁ ଆମକୁ ସୁଯୋଗ ମିଳୁଛି ରଥଯାତ୍ରାରେ, ଆମେ କାହିଁ ସେଇଟା ଛାଡ଼ିବୁ ବି? ତ ଆମକୁ ଆସି ବର୍ଷକୁ ଥରେ ରଥଯାତ୍ରା, ତ ଥରେ ତ ଆସିକି ଆମେ ତାଙ୍କ ସାମ୍ନାରେ ନୃତ୍ୟ କରିପାରିବୁ ନା ମାହାରୀ ନୃତ୍ୟ। ଆପଣ ସକାଳୁ ଯେତେବେଳେ ବର୍ଷା ପୁରା ଆରମ୍ଭ ହେଲା, ବର୍ଷା ବି ଆପଣମାନଙ୍କୁ ରୋକି ପାରିଲାନି? ବର୍ଷା ମାନେ ଯଦି ଆମ ନିଜସ୍ୱ ଇଚ୍ଛା ଥିବ, ଜଗନ୍ନାଥଙ୍କର କିଛି କୃପା ଥିବ, ତାହେଲେ ବର୍ଷା କଣ, ଝଡି ତୋଫାନ ହେଲେ ବି କୌଣସି କିନ୍ତୁ ଦେଇପାରିବେନି। ଏତେ ବର୍ଷା ସତ୍ତ୍ୱେ ବି ଆପଣ ଏଇଠି ଭିଜି ଭିଜି ରଥ ସାମ୍ନାରେ ନୃତ୍ୟ କରୁଛନ୍ତି। ସିଏ ତ ହଉଛନ୍ତି ଜଗତର ଠାକୁର। ତାଙ୍କ ବିନା ମଣିଷ ନିଶ୍ୱାସ ପ୍ରଶ୍ୱାସ ବି ନେଇପାରେନି, ତାଙ୍କ ବିନା ଗୋଟେ ଗଛର ପତ୍ର ବି ହଲେନି। ଆମେ ତ ମଣିଷଟେ ମାତ୍ର। ତାଙ୍କର ଇଚ୍ଛା ଅଛି, ସେଥିପାଇଁ ବର୍ଷାରେ ବି ଆମେ ଆସିପାରିଛୁ। ତାଙ୍କର ହିଁ ଇଚ୍ଛା, ସେ ଆମକୁ କେତେ ସମୟ ଏଠି ତାଙ୍କ ପାଖରେ ରଖିବେ, କେତେବେଳେ ବିଦା କରିବେ, କେତେବେଳେ ଏଇ ବର୍ଷା ଅଟକେଇବେ ଆଉ ଭକ୍ତଙ୍କ ଉପରେ କୃପା କରିବେ। ବହୁତ ଭକ୍ତ ବି ହଇରାଣ ହେଇଯାଉଛନ୍ତି ବର୍ଷା ପାଇଁ, ତ ପ୍ରଭୁଙ୍କ କିନ୍ତୁ ବର୍ଷା ନ ଥମିଲେ ବି ଏମିତି ଆପଣ ଭିଜି ଭିଜି ନାଚୁଥିବେ? ନିହାତି, ନିହାତି। କାହିଁକି ନାଚିବୁନି? ତାଙ୍କ ପାଇଁ ତ ସୃଷ୍ଟି, ତାଙ୍କ ଯୋଗୁ ହିଁ ବର୍ଷା ହଉଛି ଆଜି, ତ ନାଚିବୁନି କାହିଁକି? ନାଚିବୁ। ଏତେ ଦିନ ଖରା ହଉଥିଲା, ଲୋକ ଗରମରେ ମାନେ ଅସୁବିଧା ଭୋଗ କରୁଥିଲେ। ଏ ତ ଠାକୁର ବାହାରକୁ ଆସୁଛନ୍ତି, ସମସ୍ତଙ୍କୁ ବର୍ଷାରେ ଭିଜେଇ ଭିଜେଇ ପହଞ୍ଚିବେ ଯାଇକି ଗୁଣ୍ଡିଚା ମନ୍ଦିରରେ। ନିହାତି ଭକ୍ତଙ୍କୁ ଆଜି ଭିଜେଇ ଭିଜେଇ ଗୁଣ୍ଡିଚା ମନ୍ଦିର ଯାଏଁ ପ୍ରଭୁ ଯିବେ। ଏବଂ ଯେମିତି ଆମେ ଆଲୋଚନା କରୁଥିଲେ ମାହାରୀ ନୃତ୍ୟଶିଳ୍ପୀଙ୍କ ସହିତ, ତାଙ୍କ ଇଚ୍ଛା ବିନା ପତ୍ରଟିଏ ବି ହଲିନି। ତେଣୁ ସକାଳୁ ଯେଭଳି ଭାବରେ ପ୍ରବଳ ବର୍ଷା ଏଠି ପୁରୀରେ ହଉଛି, କେବଳ ତାଙ୍କର ଇଚ୍ଛାରେ ଏବଂ ଭକ୍ତମାନେ ତାଙ୍କୁ ସବୁ କିଛି ସମର୍ପଣ କରିଛନ୍ତି। ବର୍ଷାରେ ଭିଜି ଭିଜି ଆଜି ପ୍ରଭୁଙ୍କୁ ଅପଲକ ନୟନରେ ପ୍ରଭୁଙ୍କ ଆସିବାକୁ ଅପେକ୍ଷା କରି ରହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଶରତଙ୍କ ସହ ସୁନିତା, କଳିଙ୍ଗ ଟିଭି।